ଆଜି ଆମେ ଦେଖିବା କି କେମିତି ଜାଣିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଅନୁପସ୍ଥିତ କଥା ହେଉଛି ବୋଲି। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ସଙ୍କେତମାନ କହିବି ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଅନୁପସ୍ଥିତ କଥା ହେଉଛି ବୋଲି। ତ ସେ ସଙ୍କେତକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓକୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିବ। ତ ଚାଲନ୍ତୁ ଡେରି ନ କରିକି ଦେଖିବା ସେଇ ସଙ୍କେତ ଗୁଡ଼ା କ'ଣ କ'ଣ। ତ ପ୍ରଥମ ସଙ୍କେତ ହେଉଛି କି ସେ ଆପଣଙ୍କୁ କେତେ କେତେ ସମୟ ଦେଉଛି। ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଏବେ ଆପଣଙ୍କୁ କେତେ ସମୟ ଦେଉଛି ସେଇଟା ଆପଣଙ୍କୁ ଦେଖିବାକୁ ହେବ। ତ ଦେଖନ୍ତୁ କି ପ୍ରେମ ହେଲା ପରେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ସମୟ ଦେଉଥିଲା, ଆପଣଙ୍କୁ ବହୁତ କଲ୍ କରୁଥିଲା, ବହୁତ ମେସେଜ୍ କରୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କେମିତି ବ୍ୟବହାର ଦେଉଛି, ଆପଣଙ୍କୁ କେତେ କଲ୍ କରୁଛି ବା ଆପଣଙ୍କୁ କେତେ ମେସେଜ୍ କରୁଛି ଏବଂ ତା ସହିତ ଆପଣଙ୍କୁ କେତେ ସମୟ ଦେଉଛି। ତ ଦେଖନ୍ତୁ କି ଗୋଟେ ବାକ୍ୟରେ ଯଦି ଆପଣଙ୍କୁ କହିବି କି ପ୍ରକୃତ ପ୍ରେମରେ ପ୍ରେମ କେବେ କମେ ନାହିଁ, ବରଂ ପ୍ରକୃତ ପ୍ରେମରେ ପ୍ରେମ ବଢ଼ି ବଢ଼ି ଯାଏ ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ଅଧିକ କଲ୍ କରିବ ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣ ସହିତ ଅଧିକ କଥା ହେବ ଏବଂ ଆପଣ ସହିତ ରୋମାଣ୍ଟିକ ରୋମାଣ୍ଟିକ ଆହୁରି ବହୁତ କଥା ହେବ, କିନ୍ତୁ କଲ୍ କରିବା ବା ମେସେଜ୍ କରିବା ଏଇଟା କମିବ ନାହିଁ, ବରଂ ବଢ଼ି ବଢ଼ିଯିବ। ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ଏଇଠି ଆପଣଙ୍କୁ ଦେଖିବାର ଅଛି କି ଏବେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ କେତେ କଲ୍ କରୁଛି ବା କେତେ ମେସେଜ୍ କରୁଛି ଏବଂ ଆପଣଙ୍କ ସହିତ କେମିତି ଭାବରେ କଥା ହେଉଛି, କେତେ ଭଲ ଭାବରେ କଥା ହେଉଛି ସେଇଟା ଆପଣଙ୍କୁ ଦେଖିବାର ଅଛି। ଯଦି ଭଲ ଭାବରେ କଥା ହେଉ ନାହିଁ, ବରଂ ବହୁତ କମ୍ କଲ୍ କରୁଛି, ବହୁତ କମ୍ ମେସେଜ୍ କରୁଛି ଏବଂ ଆପଣଙ୍କର କଲ୍କୁ ଆପଣଙ୍କୁ ଏତେ କଲ୍ ବି କରୁନାହିଁ, ତେବେ ଜାଣିଯାଆନ୍ତୁ କି ଆପଣଙ୍କ ପ୍ରତି ତା'ର ଇଣ୍ଟରେଷ୍ଟ କମିଯାଇଛି ବା ଆପଣଙ୍କୁ ପ୍ରତି ତା'ର ଭଲ ପାଇବା ଧୀରେ ଧୀରେ କମିଯାଇଛି। ତ ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ନେକ୍ସଟ ହେଉଛି କି ସେ ତା'ର କଲ୍ ବିଜି ଦେଖାଇବ। ଦେଖନ୍ତୁ ଏଇଟା ହେଉଛି ସେକେଣ୍ଡ ସଙ୍କେତ ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଅନୁପସ୍ଥିତ କଥା ହେଉଛି। ତ ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଏବେ ଆପଣ କଲ୍ କଲେ, କଲ୍ କଲା ପରେ ଦେଖିଲା କି ଆପଣ ଡେଲ୍ କରୁଥିବା ନମ୍ବରଟି ବର୍ତ୍ତମାନ ଅନ୍ୟ କଲ୍ରେ ବ୍ୟସ୍ତ ଅଛି। ଯଦି ଆପଣ ଏଇଟା ଦେଖିଲେ ଏବଂ ବାରମ୍ବାର ଆପଣ ସବୁଦିନ ଦେଖୁଛନ୍ତି ଏବଂ ଘଣ୍ଟା ଘଣ୍ଟା ସେ କଥା ହେଉଛି, ଘଣ୍ଟା ପରେ ଆପଣଙ୍କୁ ସେ କଲ୍ ବ୍ୟାକ୍ କରୁଛି, ତ ଏଠୁ ଆପଣ ପୁରା କ୍ଲିଅର୍ଲି ହେଇଯାଆନ୍ତୁ କି ଅନ୍ୟ ବ୍ୟକ୍ତି ସେ କଥା ହେଉଛି ଏବଂ ବା ଅନ୍ୟ ପୋଷ୍ଟ କଥା ହେଉଛି ବୋଲି ଆପଣ କ୍ଲିଅର୍ଲି ହେଇଯିବେ। ତ ଏଇଟା ହେଉଛି ସେକେଣ୍ଡ ସଙ୍କେତ ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଅନୁପସ୍ଥିତ କଥା ହେଉଛି ବୋଲି। ତ ନେକ୍ସଟ ହେଉଛି କି ସେ ଆପଣଙ୍କର କଲ୍କୁ ଇଗ୍ନୋର କରିବ ବା ଅଣଦେଖା କରିବ। ୟେସ୍, ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଏବେ କଲ୍ କଲେ ଏବଂ ଆପଣଙ୍କର କଲ୍ ଦେଖିକି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ୟେସ୍ ହାରାମି ଏବେ ମୋତେ ଫୋନ୍ କଲା ଏମିତି କହିକି କି ତା'ର ମୋବାଇଲ୍କୁ ସାଇଲେଣ୍ଟ ମୋଡ଼୍ ରଖିକି ଅନ୍ୟପଟେ ରଖିଦେବ ଏବଂ ନିଜ କାମରେ ଲାଗିଯିବ ଏବଂ ସେ ଆପଣ ତାକୁ ବାରମ୍ବାର କଲ୍ କଲା ପରେ ଯେ ଆପଣଙ୍କର କଲ୍କୁ ରିସିଭ୍ କରିବ ଏବଂ ରିସିଭ୍ କରିକି କଥା ହେବ, ତା'ପରେ ସେ ବିଭିନ୍ନ ପ୍ରକାର ବାହାନା କରିକି ଆପଣଙ୍କୁ ମନେଇ ନେଇଯିବ। ତ ଏଇ ଥିଲା ତିନୋଟି ସଙ୍କେତ ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଅନ୍ୟ ବ୍ୟକ୍ତି ସହିତ କଥା ହେଉଛି ବୋଲି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।